ଏ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ ଧର୍ମ ଏବଂ ପରମ କର୍ତ୍ତବ୍ୟ ଆଦିବାସୀ ସମାଜକୁ ସୁରକ୍ଷା ଦେବା। ଆପଣ ଚାଉଳ କାର୍ଡ ପାଇଛନ୍ତି? ଚାଉଳ କାର୍ଡ, ରେସନ କାର୍ଡ, ଚାଉଳ ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ? ତମେ ତ ମୋର ନାହିଁ, ମୋର ଏକଲା ଲୋକ। ଏ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ ଧର୍ମ ଏବଂ ପରମ କର୍ତ୍ତବ୍ୟ ଆଦିବାସୀ ସମାଜକୁ ସୁରକ୍ଷା ଦେବା। ପ୍ରାଚୀନ କାଳରୁ ଶିମିଳିପାଳ ପାଦ ଦେଶରେ ଯଦି କିଏ ବସବାସ କରୁଥାଏ, ତାହେଲେ ସେ ହେଉଛି ଆଦିବାସୀ। ଏହି ବଣ ପାହାଡ଼ ଘେରା ଆଦିବାସୀ ଗ୍ରାମରେ ଆଜି ଯାଏଁ ବିକାଶର ଛାଇ ପଡ଼ିନି। ଗାଁର ଲୋକ ଆଜି ବି ନଈ ପାର ହୋଇ ଏହି ପଟୁ ସେପଟକୁ ଯାଆନ୍ତି। ପାହାଡ଼ରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରୟ କରନ୍ତି ଏବଂ ନିଜର ପରିବାର ପୋଷଣ କରନ୍ତି। ସରକାରଙ୍କର ଯୋଜନା ଏଠାରେ ବାଟ ହୁଡୁଛି। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପାଖରେ ରାସ୍ତାଟିଏ ପହଞ୍ଚି ପାରିଲା ନାହିଁ। ବିଜୁଳି ସେମାନଙ୍କ ପାଇଁ ସାତ ସପନ ହୋଇଛି। ମାରିସାର ଏକ ଟିମ୍ ଏହି ଗ୍ରାମରେ ପହଞ୍ଚି ରାତ୍ରି ଯାପନ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ଅସହାୟ ଲୋକଙ୍କୁ ପାରମ୍ପରିକ ବସ୍ତ୍ର ପ୍ରଦାନ କରାଯାଇଛି। ଏହି ଗ୍ରାମର 60 ଆଦିବାସୀ ପରିବାରଙ୍କୁ ଜଙ୍ଗଲ ଭିତରେ ସମ୍ମାନର ସହ ବଞ୍ଚିବା ପାଇଁ ସେମାନଙ୍କର ମୌଳିକ ଅଧିକାରର ସୁରକ୍ଷା କରାଯାଉ। ଜଙ୍ଗଲ ଅଧିକାର ଆଇନ ବଳରେ ଜମି ପଟ୍ଟା ପ୍ରଦାନ କରାଯିବା ସହ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଅଛୁ। ପାଖରେ ହେଉଛି ଜଙ୍ଗଲ, ପାଖରେ ଜଙ୍ଗଲ ହେଉଛି। ଭତ୍ତା ପାଉନେ। ବୁଢ଼ା ହେଲେ ବି ଆମେ ଦୌଡ଼ିନୁ କାମ କଲେ ଆମେ ଚଳି ପାରିବୁନି। ଆପଣ ଚାଉଳ କାର୍ଡ ପାଇଛନ୍ତି? ଚାଉଳ କାର୍ଡ, ରେସନ କାର୍ଡ, ଚାଉଳ ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ? ତମେ ତ ମୋର ନାହିଁ, ମୋର ଏକଲା ଲୋକ। ଏଇଟା କ'ଣ କରନ୍ତି ଆପଣ ଜଙ୍ଗଲରୁ ଆଣିକି? ଶିକା ଦଉଡ଼ି, ଗାଈ ଗୋରୁ, କୂଅ ପାଣି ଉଠେଇବ, ବରହଇ ବନେଇବ। ଶିକା ବନେଇଲେ ମାନେ ଖତ ବୋହିବ, ତ ୟା ତଳା ପକେଇଥିବ, ହାଇ ବିଲକୁ ବୋହିତେ ପଡ଼ିବ। ଆଉ ହାତରେ ଯଦି ତମର ହାଇଥି ବିଲ ଅଛି, ହାତରେ କେତେ ଟିକେ କରିବ? ହାତ ବଥା ହବ ନାଇଁ? ଏଇଟା ଆପଣ ମାର୍କେଟରେ ବିକ୍ରି କରନ୍ତି ନା ଗାଁ ଗାଁ ବୁଲି ବୁଲି? ଆମେ ବନେଇ କରି ହାରି ଦରକାର କରି ହାଟକୁ ଯିବୁ, ପଇସା ଲୁଗା ପୁଟା। ଏଇଟା କେତେ ହିସାବରେ ପିସ୍, କେତେ ହିସାବରେ ବିକ୍ରି ହୁଏ ଏଇଟା? ଏଇଟା ଆମେ ହିସାବରୁ ହାଟରେ ଗଲେ ଦୁଇଟା ପଘା 100 ଟଙ୍କା, ବରହଇଟା ହେଲେ 150 ଟଙ୍କା। କମ୍ କଷ୍ଟରେ ମା ଗଛ ଚଢ଼ିବ ନା, ଯାଇଠି ଭାଙ୍ଗିଗନି, ମରିଗନି, କେହି ଯାଇତେ। ଆପଣ ମାନେ ତାହେଲେ ଏଇଟା ଇଏ ସଂଗ୍ରହ କରିକି ଆପଣ ଜୀବିକା ନିର୍ବାହ କରନ୍ତି? ଏଇଟା ଆହୁରି ठीक है, तब हजू कना।